ଆଉ ହାପି ସାବିତ୍ରୀ ପୂଜା। ଏବେ ମୁଁ ମନ୍ଦିରରୁ ଆସିଲି ସାଙ୍ଗମାନେ ସାବିତ୍ରୀ ପୂଜା କରିକି ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସମସ୍ତ ସତ୍ୟମାନଙ୍କୁ ଧରିକି ପୂଜା କରିକି ସଦା ସୁହାଗିନୀ ରୁହ। ମୁଁ ଏବେ ମନ୍ଦିରରୁ ଆସିଲି, ମୁଁ ଏବେ ବହି ପଢ଼ିବି। ମୋ ବହି ପଢ଼ିବାଟା ଆପଣମାନେ ଶୁଣନ୍ତୁ। ସାବିତ୍ରୀ ବହି, ସାବିତ୍ରୀ ପୂଜାରେ କେବେ ବି ଅଧୁରା କରିବେନି। ଲାଇକ୍ ନ କଲେ ଚଳିବ, ସବସ୍କ୍ରାଇବ୍ ନ କଲେ ଚଳିବ, କିନ୍ତୁ ବହିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ମୁଁ ଏବେ ବହି ପଢ଼ିବା ଆରମ୍ଭ କରୁଛି, ଶୁଣନ୍ତୁ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସଂକଟ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ପଣେ, କୁହ ହେ ଜଗତ ଗୋସାଣୀ ଜଗତ ହିତେ ଦୟା ବହି, ବିବ୍ରତ କଲେ ନା ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବ୍ରଜ ହେଉ କୋଳରେ ଶିଶୁ ଖେଳୁଥାଉ, ସୌଭାଗ୍ୟବତୀ ଧନବତୀ ହେବେ ସେ ପ୍ରତିବ୍ରତା ସତୀ। ବଧବା ଦର୍ଶନ ଭୋଗିବେ ମରଣେ ସ୍ୱର୍ଗ ପ୍ରାପ୍ତ ହେବେ, ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତେ ଚକ୍ରପାଣି। ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସାର, ସାବିତ୍ରୀ ବ୍ରତ ଅଟେ ସେହି ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅମାବାସ୍ୟା କର ଲକ୍ଷ୍ୟ, ସାବିତ୍ରୀ 59 ସେହି ସେଦିନ ଏ ବ୍ରତ ହୋଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତ ହେ ଶୁଣ ପାଣ୍ଡବ ସତର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି। ଏକଥା ଶୁଣି ବେଣୁ ପାଣି କହିଲେ ଅତୀତ କାହାଣୀ। ଭଦ୍ରଦେଶର ନରପତି ତାଙ୍କର ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ ଧନଧାନ୍ୟ ରାଜାର ପୁଣ୍ୟ। ପ୍ରଜା ବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କର ବଡ଼ ଚିନ୍ତା ନଥାଏ, ପୃଥକ ଦୁହିତା କୋଳରେ ନଥିଲେ ସନ୍ତାନ ପୂର୍ଣ୍ଣତା ନଲ ଭଇ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ ଏଥୁ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ ମତ ନେଲେ ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହୋମ ହତା ମନ୍ତ୍ର, ପୂର୍ଣ୍ଣହୁତିର ପୂର୍ଣ୍ଣ ନିଶିଫଳ। ସପନେ ନାରୀ ହେଲେ ଖୁସି ସୁନ୍ଦରୀ ଝିଅଟିଏ, କେହି ମା କୋଳେ ଡାକ ଦେଇ ରାଣୀଙ୍କ କୋଳେ ଖୋଜୁଥିଲେ ସପନ। ସେ ଚାଲିଗଲେ ପ୍ରଭାତ ରାଜ ପାଶେ, ରାଣୀ କହିଲେ ସନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତ ହୋଇ। ଅତିମ ଆହୁରି କାଳରେ ଦିଶିଲେ ଯଜ୍ଞ ନଳରେ ଅପୂର୍ବ ଜ୍ୟୋତି ମୟ ଦେବୀ ତେଜଇ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ୍ଭ ଅମ୍ବର ଦାତ୍ରୀ। ନିର୍ଦ୍ଦେଶ ଦେଇ ମୋତେ ଶ୍ରେଷ୍ଠ ଧନ୍ୟ ତୁମ୍ଭର ଭକ୍ତି ନିଷ୍ଠା। ନିଜେ ଯେ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି କଲି ବରଦାନ, ଲଭିବ ତୁମ୍ଭେ କନ୍ୟାତ ରତ୍ନ ପୁତ୍ରକୁ ନ କରିଣ ମନ। ଶତପୁତ୍ର ସୁଖ ସିରି ସେ କନ୍ୟା ଏକ ଦେବ ଭରି, ଚକିତେ ପଶ୍ଵ ପୂର୍ଣ୍ଣ ସାରି ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ ସେ ଥିଲେ ସପନ କାହାଣୀ, ଘଟିଲା ଯଜ୍ଞଶାଳେ ଯାହା ଅସତ୍ୟ ସେ କହିବ ତାହା। ଯାଇଛି ଅଳ୍ପ ଦିନେ ବିତି ରାଣୀ ହୋଇଲେ ଗର୍ଭବତୀ, ରାଜାଙ୍କୁ ଚାହିଁ ଦେଲେ ହସି ପ୍ରୀତିର ଅମୃତ ବରସି। ଆସିଲି ମନେ ଆଶା କରି ମାଗୁରେ ମାଗିଲା ବିଜୁଳି, ଉଚିତ ସମୟ ଅନ୍ତରେ ସେ କନୁତ ଲଗ୍ନରେ। ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନେ ରାଣୀଙ୍କ କୋଳେ ହେଲା ଜନ୍ମ, ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କଥା ଜନମିଲେ କୋଳେ। ପିତା ମାତା ଯେ ପାତ୍ରମନ୍ତୀ ତା ନାମ ରଖିଲେ ସାବିତ୍ରୀ, ଶୁକ୍ଳ ପକ୍ଷରେ ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲେ ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ, ନିଖୋଜି କନ୍ୟା ପାଇ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବାହୁଡ଼ି ଗଲେ ପାଇ ଲାଜ, ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା କାଳେ
ଯେ ଯାହା ବାଟେ ଗଲେ ଫେରି ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଣ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜାରାଣୀ। ଦିନେ ପାଣ୍ଡବ ଋଷିବର ପ୍ରବେଶୀ ରାଜାଙ୍କ ନଗର। ଶୁକଳ ବାର୍ତ୍ତା ପଚାରିଲେ ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଅଶ୍ୱପତି। ନିଜର ସ୍ୱାମୀ ନିଜେ ବାଛି କହିବ ତୁମ୍ଭଙ୍କୁ ସାବିତ୍ରୀ। ଦିଅ ବିହିତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ବସିଲେ ସାବିତ୍ରୀ। ଏ ଭ୍ରମିନଗର ଗିରିବନ ଦେଖିଲେ ରମ୍ୟ ଉତ୍ତାପନ। ସେ ଉତ୍ତାପନ ଆଶ୍ରମରେ ଋଷି ତପସ୍ୱୀ ଗ୍ରହଣରେ ଥିଲେ ଯୁବକ ଜଣେ କେହି ଦେବସୁଲଭ ରୂପ ବହି। ତପୋବନେ ସେ ତପୋଧନ ତେଜ କଲେ ସମ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ସେ ମନ ପ୍ରାଣ ବିକି କହିଲା ଫେରି ଚାଲ ସଖୀ। ସର୍ବ ଶୁଭରେ ବାହୁଡ଼ିଲେ ପ୍ରସାଦେ ପ୍ରବେଶ ହୋଇଲେ। ଏକାକେ କରି ବୀଣାବାଦ ପ୍ରବେଶ ହୋଇଲେ। ନାରଦ ରାଜାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ ନାରଦ ଦିଶିଲେ ଚିନ୍ତିତ କହିଲେ ଶୁଣ ଅଶ୍ୱପତି। ନୁହେଁ ତୁମ୍ଭର ନୀତି ଏହି ଯେ ବିଧିର ବିଧାନ। ଯାହାକୁ ହେଉ କନ୍ୟାଦାନ ତୁରନ୍ତ ଦାନ ମହାପୁଣ୍ୟ ହୁଏ ଯେ ରାଜା ସାବଧାନ। କହିଲେ ରାଜା ଯୋଡ଼ି ହାତ ମୁନିକୁ ସକଳ ବୃତ୍ତାନ୍ତ। ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ନିଜ ମତ। ନିମିଷେ ମାତ୍ର ହୋଇ ସ୍ଥିର ବିବ୍ରତ ହେଲେ ମୁନି ବର କହିଲେ ପତି ନାହିଁ କରି ନିଜ ଦୁର୍ଭାଗ୍ୟ ଅଛୁବରି। ଏବେ ବି ଅଛି ପ୍ରତିକାର ସେ କଥା ମନୁ ଦୂର କର। ରହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ ନିଶ୍ଚୟ ବିଧବା ହୋଇବ। ଏ ମୁନି ବାକ୍ୟ ସତ୍ୟ ହେବ ଶୁଣି ଚଳିଲେ ଅଶ୍ୱପତି। ମୁନିକୁ କରିଲେ ମିନତି ଫିଟାଇ କୋହେ ମହର୍ଷି ତୁମ୍ଭେ ତ ନୀତି କାଳଦର୍ଶୀ। କିଏ ଯେ ଅଟେ ସେ ଯୁବକ କି ପ୍ରତିକାର ଜୀବ ଦୁଃଖ। ନାରଦ କହିଲେ ବୁଝାଇ ଶୁଣ ହେ ରାଜା ମନ ଦେଇ। ସାଲଦେଶର ରାଜା ସେହି ଦୁମତ ସେନ ନାମ ବଳି। ରାଣୀଙ୍କ ନାମ ମାଳବିକା କରମ ବାମ ଭାଗ୍ୟବଙ୍କା। ସେ ରାଜା ଚକ୍ଷୁ ହରାଇଲେ ରାଜାଙ୍କୁ ବିତାଡ଼ିତ ଦେଲେ। ପୁତ୍ରର ନାମ ସତ୍ୟବାନ ସେ କେ ବୋଲି ପୁଣି ଚିତ୍ରସେନ। ସର୍ବଲକ୍ଷଣେ ସୁପରୁଷ ମାତ୍ର ଯେ ତାର ଅଳ୍ପ ଆୟୁଷ। ଆଜିଠୁ ମାତ୍ର 1 ବର୍ଷ ରହିଛି ତାହାର ଆୟୁଷ ଯେବେ ଯିବ ପୁରୀ। କିଏ ବ ପ୍ରତିକାର କରି। ଶୁଣ ହେ ରାଜା ଅଶ୍ୱପତି ତାହାଙ୍କୁ ବରିଛି ସାବିତ୍ରୀ। ଏ ରାଜାଙ୍କ ମଥା ଗଲା ଘୁରି ଝିଅଙ୍କୁ କହିଲେ ସେ ଧରି। ଜାଣୁ ତୁ ତୋ ସିନ୍ଦୁର ସିଦ୍ଧାନ୍ତ କର ଅନ୍ୟ ବର। ଏଥିକୁ କର ପ୍ରତିକାର ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିକୁ ସାବିତ୍ରୀ କହିଲେ ଶୁଣ ମୋ ନିଷ୍ପତ୍ତି। ସନରେ ଯାହାକୁ ଭରିଛୁ ତାଙ୍କୁ ମୁଁ ସ୍ୱାମୀ ବିଚାରିଛି। ମନରେ ଯାହାକୁ ଭରିଛୁ ତାହାଙ୍କୁ ସ୍ୱାମୀ ବିଚାରିଛି। ମାତ୍ରକେ ଅଛି ଲୋକଚାର ମୁଁ ଦେବି କନ୍ୟା ସିଏ ବର। ଅନ୍ୟ ପୁରୁଷ ମନ ଦେଲେ ଦୋଚାରୁଣୀ ମୁଁ ହେବି ଭଲେ। ବିଧବା ପଛେ ହେବି ମୁହିଁ ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। କହିଲେ ହୁଅ ମହାସତୀ ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି ଅନ୍ୟର ନ ବଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ। ସକୁକୁଶଳେ ଥାଉ ରହି। ନାରଦ ଗଲେ ଦୂର ହୋଇ ଶୁଭ ଲଗ୍ନରେ ଆନନ୍ଦରେ। ସତ୍ୟବାନଙ୍କ ସଙ୍ଗରେ ସାବିତ୍ରୀଙ୍କ ହସ୍ତଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣମିଲେ ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁରେ ସେବା କରି ସ୍ୱାମୀ ସଙ୍ଗରେ ସୁକୁମାରୀ ଆନନ୍ଦେ ଦିନ ବିତାଇଲେ। ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା। ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। କହିଲା ଆଉ 4 ଦିନ ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା। ବିପଦେ ପ୍ରଭୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ର ନବଗ୍ରହ ମାଗନ୍ତି ଯାଇ ଅନୁଗ୍ରହ। ସେ ପ୍ରଭୁ ଜୀବର ରକ୍ଷକ ଜନ୍ମ ମରଣ ନିୟନ୍ତ୍ରନ୍ତ।
ଗୋଡ଼ କ'ଣ ହେଇଯାଉଛି ବସିବା ଏ ଚିତ୍ତ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ ବଣକୁ ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣ ବିଧିମାନ ସପରିବାରରେ ଭୁଞ୍ଜାଇଲେ ନିଜେ ଯେ ଉପବାସ କଲେ ତୁଣ୍ଡେ ଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ ହୋଇଲେ ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ମୁଖେ ନାହିଁ ଭାଷା କୁଠାରେ ହସ୍ତେ ସତ୍ୟବାନ କହିଲେ ବନେ ଜୀବିକାନ ସଂଗ୍ରହ କଲେ କୋଉ କାଠ ଭାର ଚଳିବ ସିନା ଏ ସଂସାର କହିଲେ ସାବିତ୍ରୀ ବୁଝାଇ ଏକାକି ଅଛି ଯାଉନା ଏକା ଆଜି ଯାଉନାହିଁ ଆଦେଶ କର ଏ ଦାସୀରେ ଯିବାକୁ ତୁମ୍ଭ ସଙ୍ଗତରେ ହସି କହିଲେ ସତ୍ୟବାନ ବଡ଼ ଦୁର୍ଗମ ଘୋର ବନ ଉପାସେ ତୁମ୍ଭେ ଅଛ ରହି ଯିବାକୁ ତୁମ୍ଭ ଶକ୍ତି ନାହିଁ କହିଲେ ସାବିତ୍ରୀ ବୁଝାଇ ତୁମ୍ଭେ ଶରୀର ମୁଁ ଯେ ଛାଇ ଶରୀର ବୋଧେ ଶକ୍ତି ଥାଅ ଛାଇ ତା ସାତେ ସାତେ ଯାଅ ନାରୀର ହେଲେ ସତ୍ୟବାନ ମନ ମୌନେ ସମିତ ଲକ୍ଷଣ ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆରୋହଣ କାଠ ହାଣିବା ସରି ନାହିଁ ଆସିଲେ ବୃକ୍ଷରୁ ଓହ୍ଲାଇ କହିଲେ ଶୁଣ ପ୍ରାଣ ସହି ମଥା ମୋ ହେଉଛି ଘୋରାଏ ଦିଶିଛି ସବୁ ଅନ୍ଧକାର ଚାଲିଲା ଶକ୍ତି ନାହିଁ ମୋର ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ ଭୂମିରେ ପାରିଲେ ପଣତ ସ୍ୱାମୀଙ୍କ କଥା କୋଳେ ରଖି ବସି ନିମିଷେ ଗଲେ ଶଶୀ ସହଜେ ଘୋର ବନ ସେଇ ଯାହା ଭରସା ନାହିଁ କେହି ହେବ କି ମୁନି ବାକ୍ୟ ସତ ହେବ କି ଶୂନ୍ୟ ଏ ସମସ୍ତ ଏକାକେ ପୁଣି ସତ୍ୟବାନ ନା ନୀରବ ମୁଦି ନୟନ ଲାଇନ୍ଟା ପଳେଇଲା ମୁଁ ପଳେଇ ଆସିଲି ଖେଳିକି ପାଖକୁ କାହିଁକିନା ବହି ତ ଅଧା ଛାଡ଼ି ହେବନି ଆଉ ଆପଣମାନେ ପୁରା ବହି ଟିକେ ଶୁଣନ୍ତୁ ଅଧାରୁ ଅଧା କରନ୍ତୁନି କିନ୍ତୁ ଆଜି ହେଉଛି ସାବିତ୍ରୀ ପୂଜା ଆଉ ଅଧା ସାବିତ୍ରୀ ପୂଜା କରନ୍ତିନି ବହି ଅଧା ଶୁଣନ୍ତିନି ପୁରା ବହି ଟିକେ ଫୁଲ୍ ଶୁଣନ୍ତୁ ଡାକିଲେ ଦେଲେ ଉତ୍ତର ନାହିଁ ଲକ୍ଷଣ ଜୀବନର ସାବିତ୍ରୀ କରିଲେ ରୋଦନ କମ୍ପିଲା ବିଜୟ କାନନ ସ୍ୱାମୀଙ୍କ ଗୁଣ ନବାହୁନି ଡାକିଲେ ରଖ ଚକ୍ର ପାଣି ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପାଏ ଚକିତେ ସାବିତ୍ରୀ ଚାହିଁଲେ କିଏ ସେ ବୋଲି ପଚାରିଲେ କହିଲେ ଜ୍ୟୋତିମୟ ମୂର୍ତ୍ତି ମୁଁ ଅଟେ ନିଜ ଜନ୍ତୁପତି ଯମ ମୁଁ ମୃତ୍ୟୁ ରଗ ଦେବତା ଅସହ୍ୟ ମୋର ନିଷ୍ଠୁରତା ପଠାଇ ମୋର ଦୂତ ଗଣ ନିଏ ମୁଁ ତାଙ୍କୁ ତତ୍କ୍ଷଣ ଯେହେତୁ ତୁମେ ମହାସତୀ କୋଳେ ଧରିଛ ମୃତପତି ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୌର ସତ୍ୟବାନର ପ୍ରାଣ ପାଇ ଆସିଛି ଏବେ ନିଜେ ମୁହିଁ ଆଇସ ତାର ହେଲା ଶେଷ ନେବାରେ ମୋର ନାହିଁ ଦୋଷ ସାବିତ୍ରୀ କରିଲେ ବିନତି ଦୟାକର ହେ ଜନ୍ତୁପତି ସ୍ୱାମୀଙ୍କ ପ୍ରାଣ ଗଲେ ନେଇ ବଞ୍ଚିବି କାହାକୁ ମୁଖ ଚାହିଁ ଯମ କହିଲେ ଶୁଣ ସତୀ ଜନ୍ମ ଥିଲେ ତ ମୃତ୍ୟୁ ଅଛି ସହଜେ ମୃତ୍ୟୁ ଦେବେ ମୁହିଁ ଦୟାର ମାନେ କିଛି ନାହିଁ ସତ୍ୟବାନର ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ ଫେରି ଚାହିଁଲେ ଖଣ୍ଡେ ଦୂର ସାବିତ୍ରୀ ଆସନ୍ତି ପଛର ଏ ଯମ କହିଲେ ହେଲ ବାଇ ବୃଥାରେ ଆସ କାହିଁ ପାଇଁ ସାବିତ୍ରୀ କହିଲେ ଗୋସାଇଁ ସ୍ୱାମୀଙ୍କ ପଥେ ଯାତ୍ରା ମୋହି ସତୀ ନାରୀ ମୁଁ ପ୍ରତିବ୍ରତା ନାହିଁ ମୋ ଆଉ ଅନ୍ୟ ରାସ୍ତା ତୁମେ ତ ନିଜେ ଧର୍ମରାଜ ଏତିକି କଥା ମନେ ହେଜ ଯମ କହିଲେ ଶୁଣ ସତୀ ଏ ସନ୍ତୁଷ୍ଟ ହେଲି ତୁମ ପ୍ରିୟ ପ୍ରତି ସତ୍ୟବାନର ପ୍ରାଣ ବିନା ଯେବର ମାଗ ହେବ ଘେନା ଏ ସାବିତ୍ରୀ ମାଗିଲେ କବର ଅନ୍ଧ ଅଟନ୍ତି ମୋ ଶ୍ୱଶୁର ଲଭନ୍ତୁ ଦୃଷ୍ଟି ଶକ୍ତି ସେହି ମାଗୁଛି ଏହି ବର ମୁହିଁ ତଥାସ୍ତୁ କହି ଯମ ଧୀରେ ଚଳିଲେ ମଇଁଷି ପିଠିରେ ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡ଼ୁ ନାହିଁ କହିଲେ ଯମ ଦେଲି ବର
ପୁଣି କାହିଁକି ପିଛା କର। ସାବିତ୍ରୀ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି ମୁହିଁ, ଦେଖିଲି ତୁମ୍ଭକୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମ୍ଭକୁ ଦେଖି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ହେଉଛ କିମ୍ବା ମିଛେ। ଶୁଣି ଆନନ୍ଦେ ଯମଦେବ, କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁର ହେଉ ରାଜ୍ୟଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ, କହିଲେ ଏ ବଡ଼ ବିଷମ। ଦେଲି ତୁମ୍ଭକୁ ବେନି ବର, କାହିଁକି ପୁଣି ପିଛା କର। ବିନୟେ କହିଲେ ସାବିତ୍ରୀ, ତୁମ୍ଭେ ଯେ ନ୍ୟାୟବନ୍ତ ଅତି, ନ୍ୟାୟ ତ ଦେଲ ନାହିଁ ମୋତେ। ତୁମ୍ଭକୁ ଛାଡ଼ିବି କେମତେ। ଶ୍ୱଶୁର ସିନା ହେବ ଖୁସି, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳେ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔଷରୁ ଶତପୁତ, ଜନ୍ମ ରଖନ୍ତୁ ବଂଶୀଗୋତ୍ର। ମାଗୁଛି ଏହି ବର ମୁହିଁ, ବିଚାର ନ୍ୟାୟ ଧର୍ମ ଚାହେଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗିଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପିଛା ନ ଛାଡ଼ିଲେ। ପୁଣି ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମରାଜ, କହିଲେ ଏବେ ଯା ଫେରି ଯା। ପଛକୁ ଚାହିଁ ଯମରାଜା, କହିଲେ ଏବେ ଯା ଫେରି ଯା। ସତ୍ୟ ବଳେ ଏତେ ପଥ, ଆସିଲ ତୁମ୍ଭେ ଏହା ସତ୍ୟ। ଏପାରି ଶେଷ ସୀମା ଏହି, ତୁମ୍ଭେ ତ ହେଲ ନର ଦେହି। ସେପାରି ସୀମା ଛୁଇଁବାକୁ, କେହି ଯେ ନ ଦେବେ ତୁମ୍ଭକୁ। ଏଠାରୁ ମୁଁ ହେବି ଅନ୍ତର୍ଦ୍ଧାନ, ଯେପାରି ଅଟେ ମହାଶୂନ୍ୟ। ଏ ପାଇବା ପାଇଁ ଆଉ ମୋତେ, ଫେରିଯା ସତୀ ନିଜ ପଥେ। ପାଇବ ନାହିଁ ଆଉ ମୋତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ, କି ଲାଭ ଅଛି ଜୀବନରେ। ବୁଝେନା କହିଲେ ଠାକୁରେ, କାହିଁକି ଅବା ଯିବି ଫେରି। ସୂର୍ଯ୍ୟଙ୍କ ପୁତ୍ର ତୁମ୍ଭେ ନିଜେ, ଦିଅ ହେ ଜାଳି ତୁମ୍ଭେ ତେଜେ। ନହେଲେ ହୋଇବ ପ୍ରଘଟ, ଆଣିଲ ତୁମ୍ଭେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ, ମାୟାରେ ଆଣିଲ କଢ଼ାଇ। ଅବଳା ପ୍ରତି ଅବିଚାର, ଏ ନୁହଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏ କଥା ହେଲାଣି ବିଷମ। କହିଲେ ଶୁଣ ନାରୀବର, ଚତୁର୍ଥ ବର ମାଗିପାର। ସତ୍ୟବାନ ପ୍ରାଣ ବିନା, ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଅରସରୁ ମୋର, ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି, ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ଆଉ ଆୟୋଜନ ନାହିଁ। କହୁଛି ଶେଷ କଥା ଶୁଣ, ତୁରନ୍ତ ଫେରି ଯାଅ ଘର। ଏ ବିନୟେ ସାବିତ୍ରୀ କହିଲେ, ମୋ କଥା ଟିକେ ଶୁଣ ଭଲେ। ତୁମ୍ଭେ ଯେ ସଂଯମୀ ପୁରୁଷ, ଶୋଭେନା ତୁମ୍ଭଠାରେ ରୋଷ। ନିଜ ବଚନେ ନିଜେ ଭୁଲି, କହୁଛ ଯିବା ପାଇଁ ଚାଲି। ସତ ହାରିବ ତୁମ୍ଭେ ଯେବେ, କି ଯଶ ଅର ଯିବ ତେବେ। ସ୍ୱାମୀଙ୍କ ଅରସରୁ ମୋର, ଜନ୍ମ ନେବେ 100 କୁମର। ଏ ବର ତୁମ୍ଭେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେବେ ଅଟଇ ସତ୍ୟ ନାରୀ, ସମ୍ଭବ ହୋଇବ କିପରି। ବରିକି କିବା ଆନପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିଲେ ଯେ
କେମିତି ହାରିବେ ଯେ ସତ୍ୟ ସେହି ସତ୍ୟର ରକ୍ଷା ନାହିଁ। ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ ତୁମ୍ଭର ଯଶ ଜୟ ଅଛି ହୋଇ ତୁମ୍ଭର ସତୀତ୍ୱ ବଳରେ ଜିତିଲ ଏ ମୋହିତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ ଯେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମ୍ଭଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ ତୁମ୍ଭେ ତ ମାଗି ନେଲ ଅଜାଣ। ମୁଁ ଯେ ନିଷ୍ଠୁର କାଳ ଯମ ଲଙ୍ଘିଲ ବିଧିର ନିୟମ ତୁମ୍ଭର ସତ୍ୟତାକୁ ଧନ୍ୟ ହେଲି ମୁଁ ଅନନ୍ତ ପ୍ରସନ୍ନ। ଖୋଲିନ ଯମ ପାଶ ମୋର ଦୀର୍ଘାୟୁ ବୋଲି ଦେଲେ ବର। ନିଦ୍ରାରୁ ଯେମିତି ଉଠନ୍ତି ଉଠି ବସିଲେ ତୁମ୍ଭପତି ସତ୍ୟବାନଙ୍କ ମର ଦେହେ ପ୍ରାଣ ଭରିବି ପୂର୍ଣ୍ଣରାଏ। ସେ ସ୍ଥାନେ ଯାଅ ବେଗେ ଚଳି ସ୍ୱାମୀଙ୍କୁ ନିଅ କୋଳେ ଧରି ସତୀ ପତ୍ନୀର ପରଶରେ ଫେରିବି ପ୍ରାଣ ଶରୀରରେ। ଏ ତୁମ ଆମର କାହାଣୀ ଯୁଗଳ ଯୁଗ ଥିବ ପୁଣି ସତୀତ୍ୱ ପ୍ରତି ବ୍ରତା ଶକ୍ତି ତୁମ୍ଭଙ୍କୁ ମୃତ୍ୟୁକୁ ଗଲେ ଆଜି ଜିତି। ଏ ଯମ ଯେ ହେଲେ ଅନ୍ତର୍ଗତ ସାବିତ୍ରୀ କରିଲେ ପ୍ରଣାମ। ଯମ ଯେ ହେଲେ ଅନ୍ତର୍ଧ୍ୟାନ ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ କୋଳକୁ ଆଣିଲେ ସନ୍ତୋଷେ। ସେତିକି କାଉଁରୀ ପରଶେ ଜନ୍ମିକି ଉଠିଲା ଉଆସେ। ସତେକି ନିଦରୁ ଉଠିଲେ କହିଲେ ସ୍ୱପ୍ନ ଦେଖୁଥିଲେ ଯେମିତି ଉଠି ସତ୍ୟବାନ ନିଖେଜ ସାବିତ୍ରୀ ବହନ। କହିଲେ ଏତେବେଳେ ମୁହିଁ ଶୋଇ ରହିଲି କାହିଁ ପାଇଁ ନ ପାଇ ଆମର ବାରତା କି କରୁଥିଲେ ପିତାମାତା। ଆମ୍ବର ପଥେ ସୁକୁମାରୀ ଆସ ମୋ ବାମ କର ଧରି ଏ ବନେ ମୋର ପରିଚିତ ପଥ ଯେ ହେବ ଅନୁମିତ। ସାବିତ୍ରୀ କହିଲେ ହେ ନାଥ ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମନ୍ତରେ ଜନ୍ମ ଚାନ୍ଦିନୀ ତୁମ୍ଭେ ମନବନ। ଏ ବନେ ନାହିଁ ତେଣୁ ଭୟ ମୋ ପାଇଁ ନ ହୁଅ ଅଥୟ। ତୁମ୍ଭକୁ ପାଇଛି ମୁଁ ଫେରି ଆଉ କାହାକୁ ଯିବି ଡରି। ସେବନ ପଥରେ ସମ୍ପତ୍ତି ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମେ ଆନନ୍ଦେ ଝରେ। ରାଜା ପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି ଧୂମସେନକୁ ଦୋଷ ଅତି। ପୁଅ ବୋହୂଙ୍କୁ ଦେଖିବି ପାରି ଆନନ୍ଦେ ଲୁହ ଗଲେ ଝରି। ଆଶ୍ରମବାସୀ ଗଲେ ଘେରି ବୁଝିଲେ ସମସ୍ତେ ପଚାରି। ସାବିତ୍ରୀ କହିଲେ ବୁଝାଇ ଯମକ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ ସଭିଏ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମେ ଉଠିଲା ଉଛୁଳି। ତହୁଁ ରାଜାଙ୍କୁ ଫେରିଗଲେ ଧୂମସେନଙ୍କୁ ରାଜା କଲେ। ଯୁବରାଜ ଯେ ସତ୍ୟବାନ କିଣିଲେ ପ୍ରଜାକୁଳ ମନ। ରାଜାବାସୀଙ୍କ ହେଲେ ପ୍ରାଙ୍ଗୁଣି ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା ଜ୍ୟେଷ୍ଠ ମାସ ଅମାବାସ୍ୟା ହେଲା। ସୁପରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତୁ ସ୍ନାନ ସାରିଲେ ଘରେ ଅଗଣା ସ୍ୱଚରିଲେ। ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରରେ ବରକୋଳି ପତ୍ର ରଚିଲେ 7 କେରି ମାତ୍ର। ହଳଦୀ ରଙ୍ଗେ ନବସୂତା 7 ଖିଅରେ କଲେ ଗୁନ୍ଥା। ଭିଡ଼ିଲେ ଗଣ୍ଠି 7 ଗୋଟି ଲକ୍ଷ୍ମୀ ନାରାୟଣ ସମର୍ପି। ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିରେ ତୁଲେ। ସଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ମନ୍ତୁରାଇ। ସାବିତ୍ରୀ ଅଙ୍ଗେ ଶୋଭା ପାଇ ସ୍ୱାମୀ ସହିତେ ଗୁରୁଜନେ
ପ୍ରଣାମ କଲି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ ସୂଚିରେ ଫଳ ଆହାରିଲେ ଏ ବ୍ରତ ଆଚାରେ ଯେ ସତୀ ହୋଇଲେ ସତ ପୁତ୍ରବତୀ ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗେ ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ ସଧବା ନାରୀ କେହି ଯେବେ ଏ ବ୍ରତ ଆରମ୍ଭିଲେ ତେବେ ସାବିତ୍ରୀ ପରି ଭାଗ୍ୟବନ୍ତୀ ହେଲେ ସେ ଲଭିଲେ ସୁଖ୍ୟାତି କୃଷ୍ଣଙ୍କୁ ମୁଖ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ ସଂସାରେ ଖ୍ୟାତ ହେଲା ବ୍ରତ ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେଲେ ଶୁଣ ଦେଲେ ଜାଣ ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେଲେ ଜାଣ ସାବିତ୍ରୀ ବ୍ରତ କଥା ସେ ପଠନ୍ତେ ଶ୍ରବଣ ସନ୍ତୋଷେ ଚିତ୍ତ ନିବେଶୀ ବିଷ୍ଣୁ ପାଦେ ବୁଧିଆ କହେ ଗୀତ ଛନ୍ଦେ। ମୋର ସାବିତ୍ରୀ ବ୍ରତ କଥା ସରିଲା। ଆପଣମାନେ ମନ ଦେଇକି ଶୁଣିଲେ। ଆଉ ସମସ୍ତେ ସଦା ସୁହାଗିନୀ ରୁହ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ହାପି ସାବିତ୍ରୀ ପୂଜା ଅଲ୍ ଓଡ଼ିଶା। ନମସ୍କାର।